କଥା ହଉଛି କ'ଣ କି, ଦେଖନ୍ତୁ ଏ ଆଜି ଏ ଯୋଉ ସରକାର ଚାଲିଛି, ଏ ସରକାର ଗୋଟେ ମାନେ ରଠରେ ଚାଲିଛି। ଏ ସରକାର କୌଣସି ପ୍ରକାର ପାର୍ଟିର ଚାଷୀର ପାର୍ଟିକି ଚୁପ କରିବା ଏବଂ ଏ କୌଣସି ପ୍ରକାର ଭୁତେଇକିରି ଭୋଟ ନବା ପାଇଁ, ଆପଣ ଦେଖନ୍ତୁ ପଞ୍ଚାୟତ ଇଲେକ୍ସନ ଆସିବ ପୁଣି କିଛି ଯୋଜନା କରିଦେବେ। ଆଜି ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ, ସେ ଜାଣିନଥିବେ ଏ ଯୋଜନା କଣ, ବର୍ତ୍ତମାନ ସୁଦ୍ଧା ଜାଣିନଥିବେ। ପାଣ୍ଡିଆନଙ୍କୁ ବି ମାଲୁମ ନଥିବ ଏ ଯୋଜନା କଣ ହଉଛି। ଆଜି ରାତି ପାହିଲେ ଆଳୁ ମିଶନ ହଉ, ପିଆଜ ମିଶନ ହଉ, ଆଡିବନ୍ଧ ଯୋଜନା ହଉ, ଯେତେ ଯୋଜନା କରିଛନ୍ତି ସବୁ ଲୁଟ ଯୋଜନା ହେଇଛି। କେବଳ କେମିତି ପାଣ୍ଠି ବଢିବ, ଦଳୀୟ ପାଣ୍ଠି କେମିତି ବଢିବ, କେମିତି ପଇସା ଦିଆ ହବ, କେମିତି ମତ ଦିଆହେଇକି ଭୋଟ ନିଆ ହବ, ସେଇ ଯୋଜନା କେବଳ କରନ୍ତି। ପ୍ରକୃତରେ ଚାଷୀ କେମିତି ଯୋଜନା ପାଇବ, ଦେଖନ୍ତୁ ଏ ସରକାର ଆସିଲା ବେଳେ କହିଥିଲେ ଆମେ 30% ଆମେ ଜଳସେଚନ କରୁଛୁ, ଜଳସେଚନ କୁଆଡେ ଗଲା, ଆଳୁ ମିଶନ କୁଆଡେ ଗଲା, ପିଆଜ ମିଶନ କୁଆଡେ ଗଲା, ଯେତେ ଯୋଜନା କରନ୍ତୁ। ଆଜି ଏଇ ବିଧାୟକ ଏଇମାନେ ହିଁ ତାଙ୍କର ଯୋଉ ଦଳୀୟ ନେତା ଏମାନେ ସବୁ ସର୍ବସ୍ୱ ଖାଇଛନ୍ତି। ଦେଖନ୍ତୁ କାଳିଆ ଯୋଜନାରେ ଦେଖିବେ 3 ଲକ୍ଷ ସରକାରୀ କର୍ମଚାରୀକୁ ହଡପ କଲେ ପଇସାକୁ, 60,000 ନାବାଳକ ଏ ପଇସାକୁ ନେଇ ପଳେଇଲେ। ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀ ଯୋଉ ପଇସା ଦଉଛନ୍ତି ସେ ପଇସା ଠିକ ଭାବରେ ଇଏ ଲିଷ୍ଟ ଦେଇପାରିଲେନି, ଆପଣ ଯଦି ଲିଷ୍ଟ ଦେଇପାରିଲେନି କୋଉ ହିସାବରେ କାଳିଆ ଯୋଜନା ବାଣ୍ଟିଲେ, କାହାକୁ ପଇସା ଦେଇଛନ୍ତି କାଳିଆ ଯୋଜନାରେ? ଯଦି ଦେଇଛନ୍ତି ପିଏମ୍ କିଷାନ ଯୋଜନା ବେଳକୁ କାହିଁକି ଆପଣ ପଇସା ଦେଇପାରୁନାହାନ୍ତି? କିନ୍ତୁ ଶ୍ରୀପ୍ତ ଦାସ ଲଗାତାର 5 ଥର ଚାଷୀମାନେ ତାଙ୍କ ଉପରେ ବିଶ୍ୱାସ ଜତଉଛନ୍ତି, ବିରୋଧୀଙ୍କ କଥା ଆପଣମାନଙ୍କ କଥାକୁ ଚାଷୀମାନେ କାହିଁକି ଗ୍ରହଣ କରୁନାହାନ୍ତି? ଆଜ୍ଞା, ନାଇଁ ନାଇଁ ଚାଷୀମାନଙ୍କ କଥା ଗ୍ରହଣ କରିପାରୁନାହାନ୍ତି ନୁହେଁ, ସେ କଥା ନୁହେଁ। ଓଡ଼ିଶାରେ ଗୋଟେ ଚାଷୀ ସଂଗଠନ ନଥିଲା ବୋଲି ଇଏ ବିଭିନ୍ନ ପ୍ରକାର ଯୋଉ ଚାଲିଥିଲା, ଆଜି ଓଡ଼ିଶାରେ ଚାଷୀ ସଂଗଠିତ ହେଲେଣି, ଇଏ ଆଗାମୀ ଦିନେ ତାଙ୍କ ମୁଖା ଖୋଲିବ, ଆଗାମୀ ଦିନେ ଗାଁରେ ପଶି ପାରିବେନି କୋଉଭଳି ଭାବରେ, ଯୋଉଭଳି ଭାବରେ ପଞ୍ଜାବ ହରିୟାଣାରେ ଯୋଉଭଳି ଭାବରେ ଚାଷୀ ବିରୋଧ କରୁଛନ୍ତି, ଆଗାମୀ ଦିନରେ କୋଉଭଳି ଭାବରେ ଏ ଯୋଉ ସରକାରୀ ଦଳ ତାଙ୍କର ନେତା କେମିତି ଗାଁକୁ ଯାଇପାରିବେନି। ଯୋଉମାନେ ଧାନ ବିକିଲା ବେଳକୁ ଠିଆ ହେଇନାହାନ୍ତି, ଯୋଉମାନେ ମିଲର ସାଙ୍ଗରେ ମିଶିକିରି, ଯୋଉମାନେ ସୋସାଇଟି କର୍ମଚାରୀ ସାଙ୍ଗରେ ମିଶିକିରି ଏମାନେ ଲୁଟ କରିଛନ୍ତି, ତାଙ୍କ ମୁଖା ଖୋଲିଲାଣି, ଆଗାମୀ ଦିନରେ ଦେଖିବେ ତାଙ୍କ ମୁଖା ନିଶ୍ଚିତ ଭାବରେ ଖୋଲିବେ। ଜାଣିବାରେ ନବନିର୍ମାଣ କୃଷକ ସଂଗଠନ ତ ଗୁଡ଼େ ବର୍ଷ ହେଲା କାମ କରୁଛି, ଆପଣ ସେ ଆପଣ ଯୋଉ କଥା କହୁଛନ୍ତି ସରକାରଙ୍କ ବିଫଳତା ସେଇଟା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଚାଷୀଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି? ତମାର ବି ଦେଖନ୍ତୁ ଆଜି ଏବେ ବି ମିଟିଂ କରୁଥିଲୁ, ସବୁଦିନ ଗାଁରେ ମିଟିଂ କରୁଛୁ, ଏ ଗାଁକୁ ଏ ସରକାରର କଥା ଶୁଣାଉଛୁ କୋଉଭଳି ଭାବରେ ଆଜି ଲୋକକୁ ଲୁଟ କରୁଛନ୍ତି ତାକୁ ଜଣାଉଛୁ। ଆଜି ଆଜି ଆପଣମାନେ ବି ଯୋଉ ନ୍ୟୁଜ ଦେଖଉଛନ୍ତି, ଏ ଯୋଉ ସୂଚନା ଅଧିକାର କର୍ମୀଙ୍କ ଦ୍ୱାରା ଏ ପର୍ଦ୍ଦା ଫାସ ହେଇଛି, ୟାକୁ ବି ଲୋକଙ୍କୁ ଜଣେଇବୁ। ଇଏ ପ୍ରତ୍ୟେକ କଥା ଆଜି ଚାଷୀ ସଂଗଠିତ ହଉଛି, ଚାଷୀ କନସସ ହଉଛି, ଆଗାମୀ ଦିନେ ଲଢେଇ ଆହୁରି ବଳବତ୍ତର ରହିବ।